ମାମା ଭଲ ଲାଗୁଛି ନା? ବଢ଼ିଆ ଦେଖାଯାଉଛି। କଲର୍ କରୁଛୁ ନୂଆ ନୂଆ ଭଲ ଲାଗୁଛି। ଏଗୁଡ଼ା ସବୁ କଲର୍ ବୁକ୍ରେ କଲର୍ ଦେଇଛୁ ବଢ଼ିଆ ଲାଗୁଛି। ଏପଟ ସେପଟ କଲର୍ ହେଇଛି କିନ୍ତୁ ଭଲ ଲାଗୁଛି। ଏବା ଦେଲେ ଶିଖିଯିବୁ। ନାଇଁ ରାତି 10ଟା ବାଜିଲାଣି ଏବେ ନ ଶୋଇକି ଏଇଗୁଡ଼ା ଚଲେଇଛୁ। କାଲି ପୁଣି ସକାଳୁ ଟ୍ୟୁସନ୍ ଅଛି। ଜୟ ଜଗନ୍ନାଥ। ବର୍ତ୍ତମାନ ବାପା ଆମର କଲର୍ କରୁଛି। ଏଇ କଲର୍ ଦେବା ଭିତରେ ଟିକେ ସବସ୍କ୍ରାଇବ୍ କରନ୍ତୁ। ଯେଉଁ ନୂଆ ଫ୍ରେଣ୍ଡ ଅଛନ୍ତି ସବସ୍କ୍ରାଇବ୍ କରି ନେଇକି ବେଲ୍କୁ ଦବେଇ ଦିଅନ୍ତୁ। କମେଣ୍ଟ କରିବାକୁ ଜମା ଭୁଲନ୍ତୁନି। ଗେଲା କେମିତି ଦେଉଛି କଲର୍ ଟିକେ କମେଣ୍ଟ କରିକି କୁହନ୍ତୁ। କଣ?